ରାତିରେ ମୁଁ ଡେରିରେ ଘରେ ପହଞ୍ଚିଲି। ମୁଁ ଭାବିଥିଲି ମୋ ମା ଶୋଇସାରିଥିବଣି ବୋଲି, ମୋତେ ଅପେକ୍ଷା କରିଥିଲା। ମୋତେ ଆସି କହିଲା, ତୁ ଜାଣିଛୁ ମୁଣ୍ଡି ବରାରେ କ'ଣ? ମୋର ମୁଣ୍ଡି ବରାରେ ତ ମୁଁ ଏମଏଲଏ ଥିଲି, ଲୋକ ବହୁତ ଭୋଟ ଦେଇଥିଲେ, ପଛେ ଦେଲେ ନିଜକୁ ହାରିଗଲି। ହଁ, ମୋ ଭୁଲ ଯୋଗୁଁ ହାରିଲିନି, ଆଉ କ'ଣ ତମ ଭୁଲ ଯୋଗୁଁ ହାରିଲି। ଆଚ୍ଛା, ଏଇଥର ଆଉ ତମେ ଆଶୀର୍ବାଦ ଦେଖାଇ କରିବ କହିବ କି ନାହିଁ କହିଲ? ତୁମେ ମା ମାନେ ଆଶୀର୍ବାଦ କରିବ କି କହିଲ? ତୁମେ କହିଲେ ମୁଁ ମୁଣ୍ଡି ବରା ପଟେ ଯାଇଥିଲି, ସେଠି କହିଲି ନା ନା, ମୁଣ୍ଡିପଡ଼ାରେ ଆଉ ଗୋଟେ ସମ୍ପର୍କ ଅଛି। ମୁଣ୍ଡିପଡ଼ାଟା ହେଲା ମୋ ମାମୁଁ ଘର ଗାଁ,